ଆକାଶ ମୃଣାଳ ଠାକୁରଙ୍କୁ ନିକଟରେ ଏୟାରପୋର୍ଟ ଠାରେ ଦେଖିବାକୁ ମିଳିଥିଲା। ତାଙ୍କର ଆଉଟଫିଟ୍ ଉପରେ କହିବାକୁ ଗଲେ ସେ ଏକ ବ୍ଲାକ୍ ଡ୍ରେସ୍ରେ ଖୁବ୍ ଗ୍ଲାମରସ୍ ଦେଖାଯାଉଥିଲେ। ସେ ଟିଭି ପରଦାରେ ନିଜର ନିଆରା ଅଭିନୟ ପାଇଁ ବେଶ୍ ଲୋକପ୍ରିୟ ହୋଇପାରିଛନ୍ତି। କଲେଜରେ ପଢ଼ା ସମୟରୁ ସେ ଷ୍ଟାର ପ୍ଲସ୍ ସିରିଜ୍ ମୁଝସେ କୁଛ କେହତି ହେ ଖାମୋସିଆରେ ମାଜିଦ୍ ଚୋରା ଅପୋଜିଟ୍ରେ ଅଭିନୟ କରି କ୍ୟାରିୟର ଆରମ୍ଭ କରିଥିଲେ। ପରେ ତାଙ୍କୁ ମିଷ୍ଟ୍ରି ଥ୍ରୀଲର ଶୋ ହରିୟୁଗ ମେ ଆଏଗା ଏକ ଅର୍ଜୁନରେ ଏକ ଜର୍ଣ୍ଣାଲିଷ୍ଟ ଭୂମିକାରେ ଦେଖିବାକୁ ମିଳିଥିଲା। ର ଫେମସ୍ ଶୋ କୁମକୁମ ଭାଗ୍ୟରେ ବୁଲବୁଲ ଚରିତ୍ରରେ ଅଭିନୟ କରିଥିଲେ। ଏହାସହ ସେ 2014ର ମରାଠୀ ଫିଲ୍ମ ଭିତ୍ତି ଦଣ୍ଡୁ ସୁରଜ୍ୟରେ ନଜର ଆସିଥିଲେ। ଯାହାକୁ ଦର୍ଶକ ଖୁବ୍ ପସନ୍ଦ କରିଥିଲେ। ପରେ ତାଙ୍କୁ 2018ର ଇଣ୍ଡିଆନ୍ ଡ୍ରାମା ଫିଲ୍ମ ଲଭ୍ ସୋନିଆରେ ଦେଖିବାକୁ ମିଳିଥିଲା ଏବଂ ଏଥିରେ ତାଙ୍କ ଅଭିନୟ ଖୁବ୍ ଚମତ୍କାର ଥିଲା। ଏବଂ ଏଥିପାଇଁ ସେ ବେଷ୍ଟ ନ୍ୟୁକମର ଭାବେ ଲଣ୍ଡନ ଇଣ୍ଡିଆନ୍ ଫିଲ୍ମ ଫେଷ୍ଟିଭାଲ ଆୱାର୍ଡ ଓ ଗୋଲ୍ଡ ଆୱାର୍ଡ ଜିତିଥିଲେ, ଯାହା ତାଙ୍କ ପାଇଁ ଆଣିଦେଇଥିଲା ବଲିଉଡ୍ ସ୍କ୍ରିନ୍ର ସୁଯୋଗ। ଯାହା ତାଙ୍କ ପାଇଁ ଆଣିଦେଇଥିଲା ବଲିଉଡ୍ ସିଲଭର ସ୍କ୍ରିନ୍ର ସୁଯୋଗ। ପରେ 2019ର ବାୟୋଗ୍ରାଫିକାଲ ଡ୍ରାମା ସୁପର 30ରେ ହ୍ରିତିକ ରୋଶନ ଅପୋଜିଟ୍ ବଲିଉଡ୍ ଡେବ୍ୟୁ କରିଥିଲେ। ସେହି ବର୍ଷ ତାଙ୍କୁ ନିଖିଲ ଆଡଭାନୀ ଡିରେକ୍ଟେଡ୍ ଥ୍ରୀଲର ମୁଭି ବାଟଲା ହାଉସ୍ରେ ଜନ୍ ଆବ୍ରାହମ୍ଙ୍କ ସ୍ତ୍ରୀ ଭୂମିକାରେ ଦେଖିବାକୁ ମିଳିଥିଲା ଏବଂ ଫିଲ୍ମଟି ବକ୍ସ ଅଫିସ୍ରେ ବହୁ ସଫଳତା ପାଇଥିଲା। ପରେ 2020ର ନେଟଫ୍ଲିକ୍ସ ଆନ୍ଥୋଲୋଜି ଫିଲ୍ମ ଘୋଷ୍ଟ ଷ୍ଟୋରିଜ୍ରେ ସେ ନଜର ଆସିଥିଲେ ଓ ଚଳିତ ବର୍ଷ ସ୍ପୋର୍ଟସ୍ ଡ୍ରାମା ଫିଲ୍ମ ତୁଫାନରେ ଡକ୍ଟର ଅନନ୍ୟା ପ୍ରଭୁ ଚରିତ୍ରରେ ଦେଖିବାକୁ ମିଳିଥିଲା। ଏବଂ ଆଗାମୀ ଦିନରେ ମୃଣାଳ ଠାକୁରଙ୍କୁ ଜର୍ସି, ଆଙ୍କ ମିଚୋଲି, ହନୁ ରାଘବ ପୁଦି ଭଳି ଫିଲ୍ମରେ ଦେଖିବାକୁ ମିଳିବ। ତେବେ ସେଥିରେ ସେ ତାଙ୍କ ଫ୍ୟାନ୍ମାନଙ୍କୁ ନିଜର ଅଭିନୟ ଦ୍ୱାରା କ'ଣ ଭେଟିଦେବେ ତାକୁ ଦେଖିବା ବାକି।